2025 कथा आम कौच समग्र विश्व देख प्रलयंकारी स्वरझड़ जिते मो नलेज आसला भविष्य मल्लिका प्रेडिक्शंस एंड स्वामी श्री अच्युतानंद जी महाराज प्रेडिक्शंस मुझे कनेक्ट कली सैंस सायम मत बिलीव करने को बाध्य है पांच छ ग्रहर दि तीन थर योग आसला वेरी फ्रिक्वेंट ये पांच छ ग्रहर जेबे जेबे योग आसो आम पढ़ की देखुचु से कहते वेरी बिग इवेंट्स हैपन्स जमी वार है कि महामारी है कि प्राकृतिक दुर्योग है टाइप बड़ बड़ इवेंट हैपन कै बृहस्पति जी धर्म रक्षक से जब डिस्टर्ब अच्छा धर्म हानि हम आउे क्रूर ग्रह थे से हानि करेंगे इजिली हानि करेंगे तो हिट बढ़ हार्थ हिट बढ़ नुआ नुआ बीमारी आसीबो हिट बढ़िले नुआ नुआ डिजीज आसीबो आउ महामारी आसीबो प्लस फूड चेन डिस्टर्ब हो तेबे हाथ में अच्छी मात्र देढ़ वर्ष 2025 कथा आम कहूँ समग्र विश्व देख प्रलयंकारी स्वरझड़ तेरे वैज्ञानिक मैंने मत दे 2025 आसूसी बहुत बड़ गोटे स्वरझड़ जहाँ आम पूर्व वीडियो रे आलोचना करते तेरे वर्तमान आमर आलोचनार विषय वस्तु रही 2025 मसीह आसूसी मीनशनी जग तेबे एपटे स्वरझड़ एपटे मीनशनी तेबे कौन रही मानव समाज उपर प्रभाव कौन कहे मालिका खास करके साइंटिस्ट मान रिपोर्ट कौन कहते से विषय आज चर्चा बर्तन आम सहित जोड़ी दीर्घ 10 वर्ष है करुंट मालिका उपर रिसर्च साइंटिस्ट मान रिपोर्ट उपर कर रिसर्च दीपक अग्रवाल सर आप स्वागत नमस्कार तेज पूर्व भिडियो आप सोलार स्टॉर्म विषय रे स्वरझड़ विषय रे केमिति एटा गोटे बहुत बड़ रूप नब आर साइड इफेक्ट केमिति रखा खास करके साइंटिफिक रिपोर्ट बेस कर आम दर्शक बंधु मैंने बहुत भल पसंद करते कि आज आम जो विषय रही से 2025 आसूसी मीनशनी जग आ विषय आप रिसर्च कौन कौन मु साइंस को भी स्टडी करुच्ची जेहेतु मु भविष्य मल्लिका को फॉलो कर एस्ट्रोलॉजिकल टर्म्स अच्छी किंतु मोर हॉबी साइंटिफिक जर्नल्स को पढ़ा ये कर गोटे हॉबी अच्छी मोर जा मोर किसी काम लगे मो हॉबी ता भितर मत जिते मु भविष्य मल्लिका संगे मोर नॉलेज आसला एंड सिंस आई आई एम बिलोंग टू पुरी जगन्नाथ पुरी तो बट आपण पुरी तो रहू नाथे नहीं मु इन रहू नहीं मु कलकत्ता रहू छी तो आई एम बोर्न इन पुरी आई एम स्कूल मोर स्कूलिंग भी पुरी रही छी राइट एंड मोर मु एटा सुनी थिली कि हाँ भाई गोटे कविता सुनी थिली कि मीन खेलिबे 22 पाच रे बस ए एतिके ता मीनिंग कोन थिला एतेटा मु देते डिटेल जाइनी कि समुद्र हाँ मु से डिटेल मु जाइनी किंतु जेतेबेले मो नॉलेज रे आसला भविष्य मल्लिका प्रेडिक्शंस एंड स्वामी श्री अच्युतानंद जी महाराज प्रेडिक्शंस तापर मु जेतेबेले कनेक्ट कली सेटा साइंस संगे सायम मते बिलीव करिया को बाध्य हला कि दिस इज समथिंग सीरियस जेटा साइंस भी इंडिकेट करापर मुझे जिते आउ डीप्रे गली दुटा कनेक्ट कली सब लिंक्स मिसी जाऊ मैच कर टाइम लाइन मैच करवेन्ट्स मैच कर सब मैच करते आश्चर्य लगला कि जे प्रेडिक्ट कर ही इज नॉट ए साइंटिस्ट से जन शांत लोक से केते साइंटिस्ट को कथा के कह पोल शिफ्ट हो सन्रु सोलर स्टॉर्म आसीबो सात दिन अंधकार हबो ऑल आर साइंटिफिक आउ साइंस जो माने से माने साइंटिस्ट माने से माने 8-10 वर्ष धरु रेगुलर से इंडिकेट करचंती ठारगर से माने भी दोचंती एने लास्ट 3-4 इयर से माने क्लियर से माने भविष्य मालिक संबंध किछि जान नांती से माने हमर ओडिसा प्रेडिक्शन किछि जान नांती किंतु से कहा को प्रेडिक्शन उपरे से माने भी विश्वास नहीं से साइंटिफिक डाटा पर विश्वास किंतु दीटा को आम जो मैच करुचु सब जिनस मिसुची तबे आपणकर रिसर्च कौन कह मीनशनी कौन से मीनशनी आम सब सुनुचु कि मीन राशि जिते शनिग्रह आसवे तो मीन राशि शनिग्रह प्रत्येक राशि अढ़ाई वर्ष रहती आउ टोटल राशि चक्र को से 30 वर्ष कंप्लीट करती तो आमे जिते
ଇନଫର୍ମେସନ୍ ପାଉଛୁ ଭବିଷ୍ୟ ମାଲିକା ସମ୍ବନ୍ଧୀୟ ଆଉ ଯେତେ ରିସର୍ଚ୍ଚରଙ୍କ ଇନଫର୍ମେସନ୍ ପାଉଛୁ, ତା ଭିତରେ ଗୋଟିଏ ଇନଫର୍ମେସନ୍ ବେସିକ୍ ସମସ୍ତେ କହୁଛନ୍ତି କି 29 March 2025 ଏଇନେ କମିଂ ଯେଉଁଟା ଆସିବ ସେଇଦିନ ମୀନ ରାଶିରେ ଶନି ଆସିବେ, ପ୍ରବେଶ କରିବେ, ତ ସେତେବେଳେ ଚେଞ୍ଜେସ୍ ହେବ। ଆମେ ଯେଉଁଟା ଦେଖୁଛୁ ସେଇଦିନ 6 ଗ୍ରହ ମୀନ ରାଶିରେ ପ୍ରବେଶ କରିବେ, ଆଗରୁ 4-5 ଗ୍ରହ ଥିବେ, ସେ 29 March ସାଟର୍ନ ସେ ଆସିବେ। ଆଚ୍ଛା, 5 ଗ୍ରହ ରହିଲେ ତ ତାକୁ କୁହନ୍ତି ପଞ୍ଚକୋଟ ଯୋଗ, ଏଇଟା ଷଷ୍ଠ ନା କ'ଣ ଗୋଟେ ୱାର୍ଡ ଆମର ଅଛି, ସେ ସେ ଯୋଗ ପଡ଼ିବ, ସେଇଟା ଭେରି ରେୟାର। ଆଚ୍ଛା, ପଞ୍ଚଗ୍ରହ ଆଉ ଷଷ୍ଠ ଗ୍ରହ ଯୋଗ ଇଜ୍ ଭେରି ଭେରି ରେୟାର, କିନ୍ତୁ ଲାଷ୍ଟ ଯାହା ମୁଁ ଷ୍ଟଡି କରୁଛି ଲାଷ୍ଟ 4-5 5-6 ଗ୍ରହର 2-3 ଥର ଯୋଗ ଆସିଲାଣି, ଭେରି ଫ୍ରିକ୍ୱେଣ୍ଟ। ଏଇ 5-6 ଗ୍ରହର ଯେବେ ଯେବେ ଯୋଗ ଆସୁଛି, ଯେଉଁ ଆମେ ପଢ଼ିକିରି ଦେଖୁଛୁ ସେମାନେ କହୁଛନ୍ତି ଭେରି ବିଗ୍ ଇଭେଣ୍ଟସ୍ ହ୍ୟାପନ୍ସ, ଯେମିତି ୱାର୍ ହେଲା କି ମହାମାରୀ ହେଲା କି ପ୍ରାକୃତିକ ଦୁର୍ଯୋଗ ହେଲା, ଏଇ ଟାଇପ୍ର ବଡ଼ ବଡ଼ ଇଭେଣ୍ଟ ହ୍ୟାପନ୍ କରେ। ତା ସେଇ ଡେଟ୍ରେ ସେମ୍ ଡେରେ ନୁହେଁ, ଟିକେ 6 ଆଗୁଆ 6 ପରେ ଇଟ୍ ହ୍ୟାପନ୍ସ। ବେସିକ୍ ଟପିକ୍ର ମୋର ମେନ୍ ଆଜିର ଯାହା ମୁଁ ଯେଉଁଟାକୁ ମୁଁ କହିବାକୁ ଇଣ୍ଟରେଷ୍ଟେଡ୍, ଟିକେ ଆଉଟ୍ ଅଫ୍ ଦ ୱେ, ଆମେ ଗୋଟେ ଲାଇନ୍ରେ ଭାବୁଛୁ କି ମୀନ ଶନି ଉପରେ ଗୋଟେ ଡିଫରେଣ୍ଟ ଆସ୍ପେକ୍ଟରେ ଆମେ ଡିସ୍କସନ୍ କରିବା। ନର୍ମାଲ ଆସ୍ପେକ୍ଟରେ ସାଟର୍ନ ଯିବେ ଆଉ ବହୁତ ପ୍ରାକୃତିକ ଦୁର୍ଯୋଗ ହେବ, ଏଇଟା ଆମେ ଜାଣିଛୁ, ରିଜଲ୍ଟ ଇଜ୍ ସେମ୍, ବଟ୍ ରିଜନ୍ଟା ଆମେ ଟିକେ ଡିଫରେଣ୍ଟ ୱେରେ ଦେଖିବା। ଆଚ୍ଛା, କ'ଣ ଡିଫରେଣ୍ଟ ୱେ? ଡିଫରେଣ୍ଟ ୱେରେ ମୋର ଆସ୍ପେକ୍ଟ ହେଲା କି ମୀନ ରାଶି ଡିନୋଟ୍ କରୁଛି ବୃହସ୍ପତିକୁ, ଜୁପିଟର, ଜୁପିଟରଙ୍କ ଘରେ ଏଇ 6 ଗ୍ରହ ଯାଉଛନ୍ତି। 6 ଗ୍ରହ ଭିତରେ ସାଟର୍ନର ଯାହା ଯାହା ଚାଲ ଅଛି, ପ୍ରତ୍ୟେକ 2.5 ସାଟର୍ନ ଗୋଟେ ଗୋଟେ ଘର ଚେଞ୍ଜ କରେ, ମଝି ମଝିରେ ସେ ବକ୍ରି ହୁଏ, ବକ୍ରି ହେଇକିରି ସେ ବ୍ୟାକ୍ ବି କରେ, ବ୍ୟାକ୍ କରେ, ଆଉ ମଝି ମଝିରେ ସେ ବକ୍ରଗତି ହେଇକିରି ବ୍ୟାକ୍ ବି କରେ, ପୁଣି ନିଜ ଘରକୁ ୱାପସ୍ ଆସେ, ସେମିତିଆ ଚାଲ ଚେଞ୍ଜ ହୁଏ। ଆଉ ବୃହସ୍ପତି କ'ଣ କରନ୍ତି, ପ୍ରତ୍ୟେକଟା ଘରେ ସେ ଆରାଉଣ୍ଡ 1 12-13 ରହନ୍ତି, ସେ କମ୍ପ୍ଲିଟ୍ କରନ୍ତି ଟୋଟାଲ ରାଶିଚକ୍ରକୁ ଆରାଉଣ୍ଡ 12 କମ୍ପ୍ଲିଟ୍ କରନ୍ତି। ଆମର କୁମ୍ଭମେଳା ବି ସେଇ ସକାଶେ ହୁଏ ଯେ 12 ସାଇକେଲରେ ଆମର ହୁଏ। ତ ବୃହସ୍ପତିର ଯଦି ଆମେ ଦେଖିବା, ବୃହସ୍ପତି ଗ୍ରହ ଆମର ଦେବତାମାନଙ୍କୁ ଗୁରୁ ହିସାବରେ ମାନେ ଆମେ ଡିନୋଟ୍ କରୁ କି ବୃହସ୍ପତି ଇଜ୍ ଅସ୍ପିସିୟସ୍, ଆଉ ସେ ରିପ୍ରେଜେଣ୍ଟ କରନ୍ତି ଦେବତାଙ୍କ ସାଇଡ଼ରୁ, ଗୁରୁ ଗୁରୁ। ଆଉ ଶୁକ୍ର ଗ୍ରହ ରିପ୍ରେଜେଣ୍ଟ କରନ୍ତି ଦାନବମାନଙ୍କ ଗୁରୁ, ଶୁକ୍ରାଚାର୍ଯ୍ୟ। ତ ବୃହସ୍ପତିଙ୍କର ଆମର ସ୍ପିରିଚୁଆଲ ଇଏରେ ବହୁତ ଇଏ ଅଛି, ମାନେ ମାନ୍ୟତା ଅଛି। ତ ବୃହସ୍ପତି ଗ୍ରହ ଭିତରେ ଗୋଟେ ଆଶ୍ଚର୍ଯ୍ୟଜନକ ଆମେ ଗୋଟେ ଡାଟା ପାଉଛୁ କି ବୃହସ୍ପତି 2025 ମେରୁ ଅତିଚାରୀ ହେବେ। ଏ ୱାର୍ଡ଼ଟା ଅତିଚାରୀ ମାନେ ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ଆସିବେ। ଆଚ୍ଛା, ତା ମାନେ 2025 ସାଟର୍ନର ଚେଞ୍ଜେସ୍ ହେଉନି, ସାଟର୍ନ ଖାଲି ରାଶି ଚେଞ୍ଜ କରୁଛନ୍ତି, କିନ୍ତୁ ବୃହସ୍ପତି ସେ ଘରେ ନ ରହିକିରି ବି, କିନ୍ତୁ ତାଙ୍କ ଘରେ ସବୁ 6 ଗ୍ରହ ଏକଟା ହେଉଛନ୍ତି, ଆଉ ସେଇଠି ବୃହସ୍ପତିଙ୍କର ଫାଷ୍ଟ ଫରୱାର୍ଡ଼ ମୋଡ଼ ମାନେ ସେ ଯେଉଁ ଗୋଟେ ଘରେ 1 ରହନ୍ତି, ସେତେବେଳେ 2025 ମେରୁ ଅପ୍ ଟୁ 2033 ଯାଏଁ ଆରାଉଣ୍ଡ 8 ତାଙ୍କର ଫାଷ୍ଟ ଫରୱାର୍ଡ଼ ଅତିଚାରୀ ହେଇଯିବେ, ମାନେ ତାଙ୍କର ମୁଭମେଣ୍ଟରେ ତାଙ୍କର ନେଚରରେ ଚେଞ୍ଜେସ୍ ଆସିବ, ଭେରି ଭେରି ରେୟାର ଚେଞ୍ଜେସ୍। ଫାଷ୍ଟ ଫରୱାର୍ଡ଼ ମାନେ ସେ 4-5 ସେ ଆଗକୁ ଘରକୁ ଯିବ, ପୁଣି ବ୍ୟାକ୍ କରିବେ, ଦ୍ୟାଟ୍ ଇଜ୍ ଭେରି ଭେରି ଡିଫରେଣ୍ଟ ଟାଇପ୍ ଅଫ୍ ମୁଭମେଣ୍ଟ, ଆଉ ଏଇଟା ଭେରି ରେୟାର ହୁଏ। ଆଉ ଏଇଟା 2018 2022 ବି ହେଇଥିଲା, ସେତେବେଳେ ଆମେ ଦେଖିଥିଲୁ କରୋନାର ପ୍ରକୋପ କେତେ ଗୁଡ଼ିଏ ଏମିତିଆ ଜିନିଷ ଦେଖିଥିଲୁ, ଯେତେବେଳେ ହିଷ୍ଟ୍ରିରେ କେବେ ହେଇନି, ସମସ୍ତେ ଘରେ ରହିଯାଇଥିଲେ, ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ନୂଆ ନୂଆ ଜିନିଷ ଆମେ ନୂଆ ନୂଆ ଇଭେଣ୍ଟ ଦେଖିଲୁ, ସେଇଟା ଏତେ ବଡ଼ ଗ୍ରହର ଅତିଚାରୀ ହେବା ପାଇଁ ଆମେ ଦେଖିଛୁ। ଆଉ ଆଫ୍ଟର୍ ଏ ଭେରି ସର୍ଟ ଟାଇମ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଗଲାଣି, ତାପରେ ଏଗେନ୍ 3 ପରେ ଆମେ ଦେଖିବୁ
2022 ଯାଇ ଦେଖିଛୁ, 2025 ପୁଣି ଦେଖିବୁ, 2023 ତାପରେ 2033 ପରେ ବି ଏଇଟା ଆମେ ଦେଖିବୁ। ତା ମାନେ କ'ଣ ହେଲା କି ଏଇଟା ଭେରି ରେୟାର ଇଭେଣ୍ଟ ହୁଏ, କିନ୍ତୁ ଏତେ ଫାଷ୍ଟ ମାନେ ଏତେ ଫାଷ୍ଟ ଇଣ୍ଟରଭାଲରେ, ଏତେ ସର୍ଟ ସର୍ଟ ଟାଇମରେ, କମ୍ ସମୟ ଭିତରେ ଏତେ ବାର ବାର ଆସିବା, ଏଇଟା ଥାଉଜେଣ୍ଡସ ଅଫ୍ ଇୟର୍ସ ପରେ ହେଉଛି। ବୃହସ୍ପତି ଆମ ଧର୍ମକୁ ରିପ୍ରେଜେଣ୍ଟ କରେ। ଆମେ କହୁ କି ଜବ ଜବ ଧର୍ମ କି ହାନି ହୋଗି ତବ ଭଗବାନ ଆତେ ହେ ଭକ୍ତଙ୍କୁ ବଚାନେ କେ ଲିଏ। ତା ମାନେ ଆମେ ଯେ ଠାରଘର ଯେ ଆମର ସ୍ୱାମୀ ଅଚ୍ୟୁତାନନ୍ଦ କହୁଛନ୍ତି କି ମୀନରେ ଶନି ଯିବ, କିନ୍ତୁ ମୀନ ମାନେ କାହା ଘରେ ଯିବ? ମୁଁ ଯଦି ଆପଣଙ୍କ ଘରେ ଗଲି, ଆପଣ ଡିଷ୍ଟର୍ବ ଅଛନ୍ତି, ସପୋଜ୍ ଆପଣ ବୃହସ୍ପତି, ମୁଁ ଶନି, ମୁଁ ଆପଣଙ୍କ ଘରେ ଗଲି, ମୁଁ କହିବି ଭାଇ ମୋତେ ଚର୍ଚ୍ଚା କର, କିଛି ଚର୍ଚ୍ଚା କରିବି ଭଲ ମୁଡ଼୍ରେ, ମୋତେ ତ ଆପଣ କିଛି ଗିଫ୍ଟ ଦିଅନ୍ତୁ କି ମୋତେ ଚାହା କୁହନ୍ତୁ, ତ ଆପଣ ତ ଡିଷ୍ଟର୍ବ ଅଛନ୍ତି, ଆପଣ କିଛି କରିବେନି, ମୁଁ ଶନି ହେଇକି ଯାଉଛି ଆପଣଙ୍କ ଘରେ। ତ ବୃହସ୍ପତି ଯଦି ଧର୍ମର ରକ୍ଷକ, ସେ ଯଦି ଡିଷ୍ଟର୍ବ ଅଛନ୍ତି ତାହେଲେ ଧର୍ମ ହାନି ହେବ, ଆଉ ଯିଏ କ୍ରୂର ଗ୍ରହ ଥିବେ ସେମାନେ ହାନି କରିବେ, ଇଜିଲି ହାନି କରିବେ, ବ୍ୟାଡ୍ ଇଫେକ୍ଟ ଦେଖିବେ। ଇଏ ତ ବର୍ତ୍ତମାନ ଡିଷ୍ଟର୍ବ ଅଛି ଆମକୁ, ଆଉ ବୃହସ୍ପତି ଆମର ଆମର ସୋଲାର ସିଷ୍ଟମରେ ଇଜ୍ ଏ ଭେରି ବିଗ୍ ଗ୍ରହ, ମାନେ ଭେରି ପାୱାରଫୁଲ ଇଫେକ୍ଟ ଅଛି ତାଙ୍କର ମାନେ ଆଷ୍ଟ୍ରୋଲୋଜିରେ। ଯେମିତିଆ ଯେଉଁ ଗ୍ରହ ମୋର ଦେନ୍ ୱାନ୍ ଇୟର୍, ଯେମିତିଆ ସାଟର୍ନ ଅଛି 2.5 ବର୍ଷ, ବୃହସ୍ପତି ଅଛନ୍ତି 1 ଇୟର୍, ସେମିତିଆ ରାହୁ କେତୁ ଆମେ ଗ୍ରହ ମାନୁନୁ, କିନ୍ତୁ ସେମାନେ ବି ତାଙ୍କର 18 ମନ୍ଥସ୍ର ମୁଭମେଣ୍ଟ ଅଛି। ତ ସେମିତିଆ ଯେ ବଡ଼ ବଡ଼ ମୁଭମେଣ୍ଟ, ଭେରି ବିଗ୍ ଟାଇମ୍ ସାଇକେଲ ନେଇକି ଯେଉଁମାନେ ମୁଭମେଣ୍ଟ କରୁଛନ୍ତି, ତା ଭିତରେ ତାଙ୍କର ଆଷ୍ଟ୍ରୋଲୋଜିରେ ତାଙ୍କର ଇଫେକ୍ଟଟା ବହୁତ ବଡ଼ ଅଛି। ତ ବୃହସ୍ପତି ଅତି ଚାରି ମାନେ ତାଙ୍କ ମୁଭମେଣ୍ଟ ଯଦି 4 ମାସ ଭିତରେ ସେ ଅନ୍ୟ ଗ୍ରହକୁ ଯିବେ, ପୁଣି ବ୍ୟାକ୍ କରିବେ, ସେଇଟା 2033 ଯାଏଁ, 8 ଇୟର୍ସ ଯାଏଁ ତାଙ୍କର ଆବ୍ନର୍ମାଲ୍ ମୁଭମେଣ୍ଟ ଚାଲିବ, ତାହେଲେ ଧର୍ମର ହାନି ହେବ। ପ୍ଲସ୍ ବୃହସ୍ପତି ଆର୍ଥରୁ 130 ଟାଇମ୍ସ ବିଗର୍, ବହୁତ ବଡ଼। ପ୍ଲସ୍ ଆପଣ ଶୁଣିଥିବେ କି ଆମର ଆର୍ଥ, ତାପରେ ମାର୍ସ, ମଙ୍ଗଳ, ତାପରେ ବୃହସ୍ପତି। ତ ବୃହସ୍ପତିର ଏତେ ବଡ଼ ମାନେ ମ୍ୟାଗ୍ନେଟିକ୍ ଫିଲ୍ଡର ଇଏ ଅଛି କି ଯେତେ ହାର୍ମଫୁଲ୍ ପ୍ଲାନେଟ୍ସ ଯଦି ଆଷ୍ଟ୍ରଏଡ଼୍ ଫାଷ୍ଟ୍ରଏଡ଼୍ ଯିଏ ସେ କ୍ଲୋଜ୍ ହେଇ ଯେଉଁଟା ଆସନ୍ତି ସେଇଟାକୁ ସେ ଡିଷ୍ଟ୍ରଏ କରିଦିଏ। ତ ଆର୍ଥକୁ ପ୍ରୋଟେକ୍ଟ କରେ, ଆର୍ଥର ଲାଇଫକୁ ପ୍ରୋଟେକ୍ଟ କରେ। ତ ବୃହସ୍ପତିର ଆମର ଆର୍ଥର ଲାଇଫ ଉପରେ ବି ବହୁତ ଇଏ ଅଛି, ଗୁଡ୍ ଇଫେକ୍ଟ, ବେନିଫିସିଆଲ ଇଫେକ୍ଟ ଅଛି। ତ ଯଦି ବୃହସ୍ପତି ଡିଷ୍ଟର୍ବ ହେବ ତାହେଲେ ଧର୍ମର ହାନି ହେବ। ଧର୍ମର ହାନି ନହେଲେ କାହିଁକି ଆସିବେ ଭଗବାନ କଲ୍କି? ଭଗବାନ ପୁଣି ଅବତାର କାହିଁ ନେବେ, କାହିଁ ଅବତାର ନେବେ କି ଅବତାର ନେଇସାରିଛନ୍ତି, କାହିଁ ପ୍ରୋଟେକ୍ସନ୍ ଆସିବେ? ଯେ ଆମେ ଯେତେବେଳେ କହୁ କି ଆପଣ ଯେତେବେଳେ ମୁଁ ଶୁଣିଛି ବହୁତ ଥର କି ଯେ ଦବ ଜବ ଧର୍ମ କି ହାନି ଅତି ମୁଁ ଆତା ହୁଁ ରକ୍ଷା କରେ, ତ ଧର୍ମର ହାନି ହେବ। ତାର ମାନେ କିଛି ବୃହସ୍ପତି ମୁଭମେଣ୍ଟ ଉପରେ ବି କିଛି ଅଛି ଠାରଘର, ଏଇଟା ଗୋଟେ ଆଙ୍ଗେଲରେ ଆମେ ଭାବିପାରୁ, ଗୋଟେ ଆଷ୍ଟ୍ରୋଲୋଜିକାଲରେ ବି ଠାରଘର ଅଛି କି ବୃହସ୍ପତି ଡିଷ୍ଟର୍ବ ରହିବେ 2033 ପ୍ଲସ୍, ଏଇଟା ବି ଗୋଟେ ଠାରଘର ଅଛି 2033 ପର୍ଯ୍ୟନ୍ତ ରହିବେ, ତାପରେ ପୁଣି 3-4 ବର୍ଷ ପରେ ପୁଣି ଆସିବେ, ପୁଣି ଥରେ ଆସିବେ, ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ଆସିବେ। ଆର୍ଥକୁ ବୃହସ୍ପତି ହେଲ୍ପ ବି କରିବେ, ଫାଷ୍ଟ ସେ ସମୟ ଏତେ ତବାହି ହେଇଥିବ ତାକୁ ରିଜ୍ୟୁମିନେଟ୍ ବି ରିଜ୍ୟୁମ୍ କରିବା, ଏଣ୍ଡ ପିରିୟଡ଼ରେ ବୃହସ୍ପତି ରିଜ୍ୟୁମ୍ କରିବେ, ନୂଆ ସ୍ପିରିଚୁଆଲ ଅପ୍ଲିପମେଣ୍ଟ କରିବେ ଆର୍ଥରେ, ଆର୍ଥର ଆଟ୍ମୋସ୍ଫିୟରକୁ ରିଜ୍ୟୁମିନେଟ୍ କରିବେ, ଯେଉଁଟା ଖରାପ ହେଇଯାଇଥିବ, ବହୁତ ଗୁଡ଼ିଏ ଚେଞ୍ଜେସ୍ ଖରାପ ବି ହେବ ତାପରେ ଭଲ ବି ହେବ। ତ ସେଇ ଆଙ୍ଗେଲରେ ବି ଗୋଟେ ଚିନ୍ତା କରିବା ଅଛି, ସାଟର୍ନର ମୀନ ଯିବାର ଡାଇରେକ୍ଟଲି ଆମେ ସାଟର୍ନକୁ ଦୋଷ ନ ଦେଇକରି କିଛି ଆମର ଧର୍ମର ହାନି ହେବ, ବୃହସ୍ପତିର ଆବ୍ନର୍ମାଲିଟି ମୁଭମେଣ୍ଟର ଆବ୍ନର୍ମାଲିଟି ଯାଏ ପାଇଁ ଧର୍ମର ହାନି ହେବ। ତାପରେ କିଛି ନ ଧର୍ମର ହାନି ହେଲେ କଳିଯୁଗ ଅଛି, ତେବେ ସରି ଫର ଇଣ୍ଟରପ୍ଟ, ତେବେ ଆକ୍ଚୁଆଲି ଇଣ୍ଡିକେସନଟା କେଉଁଠିକି ରହୁଛି? ମାନେ ଇଣ୍ଡିକେସନ ରହୁଛି ଗୋଟେ ବହୁତ ବଡ଼ ୱାର୍କୁ ଇଣ୍ଡିକେସନ ରହୁଛି ନା ପ୍ରାକୃତିକ ବିପର୍ଯ୍ୟୟକୁ ଇଣ୍ଡିକେସନ ରହୁଛି? ଗୋଟେ ଇଣ୍ଡିକେସନ କ'ଣ ରହୁଛି କି ଯେତେବେଳେ ବୃହସ୍ପତି ଆଉ ସାଟର୍ନ ଆମର ସୋଲାର ସିଷ୍ଟମରେ ଆଉ ଆଷ୍ଟ୍ରୋଲୋଜିକାଲ ଟର୍ମସ୍ରେ ବି ଭେରି ବିଗ୍ ପାୱାରଫୁଲ ଗ୍ରହ ଅଛନ୍ତି, ତାଙ୍କ ଭିତରେ ଚେଞ୍ଜେସ୍ ଆସୁଛି, ତାଙ୍କ ନେଇକରି ଚର୍ଚ୍ଚା ହେଉଛି,
ତ ସାଟର୍ନ ଡିନୋଟ୍ସ ଟୁ ଡେମୋନିକ୍ ପାୱାର୍ସ ଆଉ ବୃହସ୍ପତି ଡିନୋଟ୍ସ ଟୁ ସ୍ପିରିଚୁଆଲ୍ ପାୱାର୍ସ ଡିଭାଇନ୍ ସ୍ପିରିଚୁଆଲ୍ ପାୱାର୍ସ ତ ଯଦି ଡିଭାଇନ୍ ପାୱାର୍ କମିଲା ତ ଡେମୋନିକ୍ ପାୱାର୍ଟା ଓଭର୍ ପାୱାର୍ କରିବେ ଯେଉଁଟା ଆମେ ଯୁଦ୍ଧ ପାଇଁ କହୁଛୁ କି ମ୍ଲେଚ୍ଛର ସଂହାର କରିବେ ଇଏ କରିବେ ତାହେଲେ କିଛି ତ ମ୍ଲେଚ୍ଛର ଉତ୍ପାତ ହେବ ଯଦି କମଜୋର ହେବେ ଆମର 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 ଯେତେବେଳେ ବୃହସ୍ପତିଙ୍କର ଆବ୍ନର୍ମାଲିଟି ଆସିବ ତାଙ୍କର ମୁଭମେଣ୍ଟରେ ଆବ୍ନର୍ମାଲିଟି ଆସିବ ତା ମାନେ ସମ୍ ୱିକନେସ୍ ଆସିବ ତାହେଲେ ତ ଉତ୍ପାତ ହେବ ଉତ୍ପାତ ହେବ ବିଶ୍ୱରେ ଯୁଦ୍ଧ ଛାଡ଼ିବ ଆଉ ୱାର୍ ହେବ ଯେ କଳିଙ୍କର ପାୱାର୍ ବଢ଼ିବ ସେମାନେ ଦବେଇବେ ତ ଇଟ୍ ଇଣ୍ଡିକେଟ୍ସ ଦ୍ୟାଟ୍ ଥିଙ୍ଗ ଯଦି ଲଜିକାଲି ଆମେ ଭାବିବା ଇଟ୍ ଇଣ୍ଡିକେଟ୍ସ ଦ୍ୟାଟ୍ ଥିଙ୍ଗ ତ ଏଇଟା ଅଛି କି ଆମର ଯିଏ ଆମର ରକ୍ଷକ ଥିବେ ସେତେବେଳେ କଳିକି ଆସିକିରି ସାମ୍ନାରେ ପ୍ରୋଟେକ୍ଟ କରିବେ ଯେଉଁମାନେ ଧର୍ମକୁ ରକ୍ଷା କରିବେ ଭକ୍ତଙ୍କୁ ରକ୍ଷା କରିବେ ତ ଏଇଟା ଲଜିକାଲି ଇଟ୍ ଇଜ୍ ଟୋଟାଲି ତ ଇଏ ଯେଉଁ ଏଇ ଯେ ଏଇ ଯେ ଜିନିଷଟା ମୁଁ କହୁଛି ସେଇଟା ମୁଁ ଲଜିକାଲି କହୁଛି ଲଜିକ୍ରେ କହୁଛି ମେ ନଟ୍ ବି ଆଇ ଆମ୍ ଏ ଏକ୍ସପର୍ଟ ଇନ୍ ଦିସ୍ ଥିଙ୍ଗ ବଟ୍ ମୋତେ ଗୋଟେ ଲଜିକ୍ରେ ଇଏ ହେଲା କି ମେ 2025ରେ ବୃହସ୍ପତି ଅତିଚାରୀ ହେଇଯିବେ ହାଇ ସ୍ପିଡ୍ରେ ଯିବେ ତାଙ୍କ ଆବ୍ନର୍ମାଲିଟିସ୍ ଆସିବ ମୁଭମେଣ୍ଟରେ ଆଚ୍ଛା ଯେଉଁ କହୁଛନ୍ତି ଯେଉଁ ମୁଭମେଣ୍ଟରେ ଯେଉଁ ଆବ୍ନର୍ମାଲିଟି ଆସିବ ସେ ସମୟରେ କ'ଣ କ'ଣ ଚେଞ୍ଜେସ୍ ଆମେ ସେ କହୁଛନ୍ତି କି ଏତେ ବଡ଼ ଗ୍ରହ ଯେତେବେଳେ ମୁଭମେଣ୍ଟରେ ହିଟ୍ ବଢ଼ିବ ଆର୍ଥରେ ହିଟ୍ ବଢ଼ିବ ନୂଆ ନୂଆ ବିମାରୀ ଆସିବ ହିଟ୍ ବଢ଼ିଲେ ନୂଆ ନୂଆ ଡିଜିଜ୍ ଆସିବ ଆଉ ମହାମାରୀ ଆସିବ ପ୍ଲସ୍ ଫୁଡ୍ ଚେନ୍ ଡିଷ୍ଟର୍ବ ହେବ ହିଟ୍ ଯଦି ଫୁଡ୍ ଚେନ୍ ଡିଷ୍ଟର୍ବ ହେବ ଫୁଡ୍ ଚେନ୍ ଡିଷ୍ଟର୍ବ ହେଲେ ଇକୋନୋମିକ୍ ଅଫ୍ ଅଲ୍ ଦ କଣ୍ଟ୍ରିଜ୍ ଡିଷ୍ଟର୍ବ ହେବ ଇକୋନୋମି ସିଷ୍ଟମ୍ ବିଗିଡ଼ିଯିବ ତ ଇନ୍ଫ୍ଲେସନ୍ ଦେଖାଦେବ ଇନ୍ଫ୍ଲେସନ୍ ଦେଖାଦେବ ତ ଏଇଗୁଡ଼ା ଚେଞ୍ଜେସ୍ ମାନେ ବୃହସ୍ପତି ଗ୍ରହ ହେବାର କିଛି ଦିନ ଆଗ ବି ଚେଞ୍ଜେସ୍ ଆସି ଷ୍ଟାର୍ଟ ହେଇଯାଏ ଏଇଟା ଚେଞ୍ଜ ହେବ 2025 ମେରୁ କିନ୍ତୁ ତାର ଇଫେକ୍ଟ ଆଗରୁ ବି ଆଗରୁ ପଡ଼ିଯିବ ଷ୍ଟାର୍ଟ ହେଇଯିବ ତ ଏଇ ଆମେ କିଛି ଦିନ ପୂର୍ବରୁ ଦେଖେ ଶ୍ରୀଲଙ୍କାରେ ଯେମିତି ଶସ୍ୟ ସମସ୍ୟା ଦେଖାଗଲା ତାର ଆଫ୍ଟର ଇଫେକ୍ଟ ଅଛି 2022ରେ ସେ ଟିକେ ଶାନ୍ତ ହେଲା କିନ୍ତୁ ଗ୍ୟାପ୍ରେ ତାର ଆଫ୍ଟର ଇଫେକ୍ଟ ଅଛି ପୁଣି ଆଫ୍ଟର ଇଫେକ୍ଟ ପରେ ଆଉ ଥରେ 2025ରେ ବି ସେ ଆସୁଛନ୍ତି ଅତିଚାରୀ ହେଉଛନ୍ତି ତ ଏଇଟା ଗୋଟେ ମୋତେ ସାମ୍ନାରେ ଆସିଲା କି ଆମେ ନର୍ମାଲ ଯେଟା କହୁଛୁ ମିନରେ ଶନି ଆସିବେ ତ ସେ ତାଙ୍କ ଠାର ଘର ଏଇଟା ବି ହେଇପାରିବେ ମିନରାଶିରେ ମାନେ ବୃହସ୍ପତିଙ୍କ ଘରେ ଶନି ଆସୁଛନ୍ତି ଆଉ ଟୋଟାଲ ଛଅଟା ଗ୍ରହ ଆସୁଛନ୍ତି ତ ଛଅଟା ଗ୍ରହ ଭିତରେ କେତେଟା ତାଙ୍କର ମାନେ ପାୱାରଟା ଡେମୋନିକ୍ ପାୱାର ବେଶୀ ଅଛି କି ଭଲ ଦେବତାଗଣଙ୍କ ଗ୍ରହଙ୍କ ପାୱାର ବେଶୀ ଅଛି ସେଇଟା ହିସାବ କରିବାର ଜିନିଷ ଅଛି ତାଙ୍କ ପାୱାର ବଢ଼ିଲେ ତ ବୃହସ୍ପତି ଦବିବେ ତାହେଲେ ତ ଜିନିଷଟା ଖରାପ ହେବ ରାଇଟ୍ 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 କଳ୍କି ଅବତାର କିଏ କଳ୍କି ଅବତାରଙ୍କ ନାମ କ'ଣ ପ୍ରଭୁ କେଉଁଠି ଜନ୍ମ ନେବେ ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଙ୍କେତ ଦେଖିବାକୁ ମିଳିବ ମୀନ ଶନି ଯୋଗ କେବେ ହେବ ସାତ ଦିନ ସାତ ରାତି ଅନ୍ଧାର କେବେ ହେବ 22 ପାହାଚରେ ମୀନ କେବେ ଖେଳିବ କେବେ ସରିବ ଏଇ କଳିଯୁଗ ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କି ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।